ଅମିତା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଂଗ୍ରେସର ପ୍ରଶ୍ନ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି ସେପର୍ଯ୍ୟନ୍ତ ପ୍ରତିବାଦ ଚାଲିବ। ପୁଲିସ ବିଭାଗ ଏବଂ ମନ୍ତ୍ରୀଙ୍କ ମଧ୍ୟରେ ସଲାସୁତରା ହୋଇଛି। ଜୋରଦାର ପ୍ରତିବାଦ କରିବାକୁ କଂଗ୍ରେସର ଚେତାବନୀ। ପ୍ରେସମିଟ୍ରେ କଡ଼ା ଚେତାବନୀ ଦେଲେ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର। ପୁଲିସ ତଦନ୍ତରେ ଲାକୁନା ରହିଛି। ପୁଲିସ ବିଭାଗ ଏବଂ ମନ୍ତ୍ରୀଙ୍କ ସଲାସୁତରା ହୋଇଛି। ମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ନଦେବା ପର୍ଯ୍ୟନ୍ତ ତଦନ୍ତରେ ସ୍ୱଚ୍ଛତା ଆସିବ ନାହିଁ। ପୁଲିସ ଡିଜି ଅଭୟ ଏହି ଘଟଣାରେ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଦୋଷୀଙ୍କୁ ଖସାଇବାକୁ ପୁଲିସ ଯୋଜନା କରିଛି। ପୁଲିସ ଆଇନର ଫାଙ୍କ ସୃଷ୍ଟି କରିଛି। ଏହାର ଜବାବ ରାଜ୍ୟ ସରକାର ଦେବା ଉଚିତ ବୋଲି ସେ କହିଛନ୍ତି। ମହିଳା ବିରୁଦ୍ଧରେ ଯେକୌଣସି ଅପରାଧକୁ ଯେକୌଣସି ଥାନାରେ ପଞ୍ଜୀକରଣ କରାଯାଇ ଯେଉଁ ଥାନା ଅଞ୍ଚଳରେ ଘଟଣା ଘଟିଥିବ ସେ ଥାନାକୁ ସ୍ଥାନାନ୍ତରିତ କରାଯିବ ତଦନ୍ତ କରିବା ପାଇଁ। ଏ କ୍ଷେତ୍ରରେ ମଧ୍ୟ ପୋଲିସ ତାହା କରିନାହିଁ ଏବଂ ପରବର୍ତ୍ତୀ ସମୟରେ 13 ତାରିଖ ପରେ ଯେତେବେଳେ ଅଭିଯୋଗ ହୋଇଛି 14 ତାରିଖରେ ମୁଖ୍ୟ ଅଭିଯୁକ୍ତ ବୋଲାଉଥିବା ଗୋବିନ୍ଦ ସାହୁଙ୍କୁ ପୋଲିସ ଅଟକ ରଖିଛି ଏବଂ 17 ତାରିଖ ପର୍ଯ୍ୟନ୍ତ ପୋଲିସ ତାକୁ ଅଟକ ରଖିଛି। 27 ତାରିଖରେ ସମସ୍ତ ଗଣମାଧ୍ୟମରେ ଚର୍ଚ୍ଚା ହେଲା ସେ ଖସିଗଲେ, କିନ୍ତୁ ସେ ଖସି ଯାଇନାହାନ୍ତି। ଲିଡିଙ୍ଗ ଟୁ ଡିସ୍କଭରି ସେକ୍ସନ 27 ଅଫ୍ ଏଭିଡେନ୍ସ ଆକ୍ଟ, ଲିଡିଙ୍ଗ ଟୁ ଡିସ୍କଭରିକୁ ଆଭଏଡ୍ କରିବା ପାଇଁ ବଡ଼ ବଡ଼ ପୋଲିସ ଅଧିକାରୀ ଅର୍ଥାତ୍ ସେ ଜିଲ୍ଲାର ଏସ୍ପି ଡିଜି ଏବଂ ଯାହାଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆସୁଛି, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଏକ ସଲାସୁତରା ପ୍ରସ୍ତୁତ ବୈଠକରେ ଲିଡିଙ୍ଗ ଟୁ ଡିସ୍କଭରିକୁ ଆଭଏଡ୍ କରିବା ପାଇଁ ତାଙ୍କୁ 17 ତାରିଖ ଦିନ ଖସେଇଲେ। 19 ତାରିଖ ଦିନ ମମିତା ମେହେରଙ୍କ ମୃତଦେହ ଉଦ୍ଧାର କଲା ପୋଲିସ ଏବଂ 19 ତାରିଖ ତା ପରବର୍ତ୍ତୀ ସମୟରେ ପୋଲିସ ତାକୁ ଗିରଫ କଲା। ଆଇନ କହୁଛି ଲିଡିଙ୍ଗ ଟୁ ଡିସ୍କଭରି କି ଫୁଲ୍ ପ୍ରୁଫ୍ କରିବା ପାଇଁ ଅଭିଯୁକ୍ତ ଘଟଣାସ୍ଥଳକୁ ଯାଇ ଚିହ୍ନଟ କରିଥାନ୍ତା, ଦେଖେଇଥାନ୍ତା, ସେଇଠୁ ମମିତା ମେହେରର ସମସ୍ତ ତଥ୍ୟ ବାହାରିଥିଲେ ତାକୁ ଦଣ୍ଡିତ କରିବାରେ କୌଣସି ବି ଆଇନ ସାହାଯ୍ୟ କରିପାରୁନି।